ଜୟ ଜଗନ୍ନାଥ। ଆସନ୍ତୁ ଡିସ୍କସନ୍ କରିବା ଜିମ୍ବାୱେ ଭର୍ସେସ୍ ୱେଷ୍ଟଇଣ୍ଡିଜ୍, ଯେଉଁଥିରେ ୱେଷ୍ଟଇଣ୍ଡିଜ୍ ଭାଇ ତଗଡ଼ା ମାରିଲେ, ତଗଡ଼ା ତଗଡ଼ା ଭାଇ ଧାଗା ଖୋଲିଦେଲେ ଜିମ୍ବାୱେର ବୋଲରଙ୍କର। 260, ମେ ବି 260 କି 254, 54, 254 ମାରିଛନ୍ତି। ଏ 254 ଟି20 ୱାର୍ଲଡ କପ୍ରେ ଭାଇ ହାଏଷ୍ଟ ରନ୍ ମାରିଛନ୍ତି ଇନ୍ ମୋତେ ଟି20 ୱାର୍ଲଡ କପ୍ ହିଷ୍ଟ୍ରିରେ। ସିଏ ବୋଧେ ୱେଷ୍ଟଇଣ୍ଡିଜ୍ ତାଙ୍କ କ୍ୟାରିବିଆନ୍ ପାୱାର ଦେଖେଇ ଦେଇଛନ୍ତି ଭାଇ। ସିମରନ୍ ହେଟମାୟର ପୁରା ଏ ବର୍ଷ ପୁରା ଖତରନାକ ଫର୍ମରେ ଅଛି। ଆଉ ଆଜି ଯେଉଁ ମାଡ଼ଟା ମାରିଛନ୍ତି, ଅଲଗା ପ୍ରକାର ତାଙ୍କ ନେଟ୍ ରନ୍ ରେଟ୍ ଉପରେ ପୁରା ଏଫେକ୍ଟ ପକାଇଥିବ। ଏବେ 1 ନମ୍ବର ଟିମ୍ ମୋତେ ଲାଗୁଛି ୱେଷ୍ଟଇଣ୍ଡିଜ୍ ଥିବ, ସେକେଣ୍ଡରେ ସାଉଥ ଆଫ୍ରିକା, ଥାର୍ଡ଼ରେ ଥିବ ଇଣ୍ଡିଆ, ଫୋର୍ରେ ଥିବ ଜିମ୍ବାୱେ। ମୋତେ ଲାଗୁଛି ଜିମ୍ବାୱେ ସହିତ ବହୁତ ନାଇନସାଫି ହେଇଗଲା। ସିଏ ଯଦି ସେକେଣ୍ଡ ଦଳ ମାନେ ସେକେଣ୍ଡ ଗ୍ରୁପ୍ରେ ଯଦି ଥାଆନ୍ତା, ମୋତେ ଲାଗୁଛି 2ଟା ଖଣ୍ଡେ ଜିତିଥାନ୍ତା। ପାକିସ୍ତାନ ଥିଲେ ଜିତି ଯାଇଥାନ୍ତା। ଆଉ ଇଏ ତ ଏପଟେ ଟପ୍ ଟପ୍ ସ୍କ୍ୱାଡ଼ଙ୍କ ସହିତ ପଡ଼ିଗଲା। ଆଉ ଇଡେନ୍ ଗାର୍ଡେନ୍ ଜାଣିଛନ୍ତି, ପୁରା ୱେଷ୍ଟଇଣ୍ଡିଜ୍ ପୁରା କ'ଣ କହିଲେ, ପୁରା ରାକ୍ଷସ ଭାଇ। ଯିଏ ଆସିଲା ସିଏ ମାରିଲା ଛୋଟ, ଯିଏ ଆଇଲା ଏ 16 ଓଭର 200 ମାରିକି ଥୋଇ ଦେଇଥିଲେ। ସେ ଭାଗ୍ୟ ଭଲ କେମିତି ଲାଷ୍ଟ 4 ଓଭରଟା କମ୍ ସ୍କୋର୍ ହେଲା, ନହେଲେ ଅଲଗା ପ୍ରକାର ଯେଉଁ ମାଡ଼ଟା ହେଉଥିଲା ଭାଇ, ମୁଁ ଦେଖି ମୁଁ କହିଲି ଗଲା, ଇଣ୍ଡିଆ ଫସିଗଲା। ଆପରେ ଯେଉଁ ମ୍ୟାଚ୍ଟା ଅଛି ସାଉଥ ଆଫ୍ରିକା ଭର୍ସେସ୍ ୱେଷ୍ଟଇଣ୍ଡିଜ୍, ସେ ମ୍ୟାଚ୍ଟା 100% ସାଉଥ ଆଫ୍ରିକା ଚାହିଁବ ଜିତିବାକୁ। କାରଣ ତାପରେ ଯଦି ସାଉଥ ଆଫ୍ରିକା ଯଦି ନ ଜିତୁଛି ୱେଷ୍ଟଇଣ୍ଡିଜ୍ ଠାରୁ, ଯଦି ବର୍ଷା ହେଇଗଲା ଜିମ୍ବାୱେ, ଯେଉଁ ଜିମ୍ବାୱେ ସହିତ ସାଉଥ ଆଫ୍ରିକାର ଖେଳ ହେଇଯିବ, ତ ସାଉଥ ଆଫ୍ରିକା ଏବେ ଚାହିଁବ ୱେଷ୍ଟଇଣ୍ଡିଜ୍ ଠାରୁ ଜିତିବାକୁ। ଆଉ ଗୋଟେ ଯଦି ସିଏ ଯଦି ସମୀକରଣ ଯଦି କିଛି ରଚେ ସାଉଥ ଆଫ୍ରିକା, ସମୀକରଣ ମାନେ ହେଉଛି ଯଦି ସେ ଦେଖିଲା Zimbabwe versus south Africa match ଯଦି ଦେଖିଲା, ଯଦି ବର୍ଷା ଯଦି ନ ହୁଏ, ତ ସେ ଦେଖିଲା ସେ ସମୀକରଣ ଯଦି ଠିକ୍ଠାକ୍ ଥିବ, ଦେନ୍ ୱେଷ୍ଟଇଣ୍ଡିଜ୍ଠୁ ହାରିଯିବ, ଜିମ୍ବାୱେଠୁ ଜିତିଯିବ ଭାଇ, କ୍ୱାଲିଫାଇ ୱେଷ୍ଟଇଣ୍ଡିଜ୍ ଆଉ ସାଉଥ ଆଫ୍ରିକା। ଇଣ୍ଡିଆ 2ଟାକୁ 2ଟା ଜିତିଲେ ବି ଯିବନି। ମାନେ ଆଜି ଯେଉଁ ୱେଷ୍ଟଇଣ୍ଡିଜ୍ ଜିତିଛି, ନେଟ୍ ରନ୍ ରେଟ୍ ମନେ ରଖନ୍ତୁ, ନେଟ୍ ଆଉ ରନ୍ ରେଟ୍, ଆଜି ମ୍ୟାଚ୍ ନେଟ୍ ରନ୍ ରେଟ୍ ଭାଇ ତଗଡ଼ା। କ'ଣ କହିବ ଭାଇ, ଇଣ୍ଡିଆ ସେ ଫାଷ୍ଟ ମ୍ୟାଚ୍ କ'ଣ ଏମିତି ଖାମଖିଆଲି ଖେଳିଲା, ସେ ଖାମଖିଆଲିରେ ଫାଇଦା ଏମାନେ ସବୁ ଉଠେଇବେ। ମୋତେ ଲାଗୁନି ସେ ଇଣ୍ଡିଆ ଏ ବର୍ଷ ଟି20 ୱାର୍ଲଡ କପ୍ ଡିଫେଣ୍ଡ କରିବା ପାଇଁ ଖେଳୁଛି ଭାଇ। ମୋତେ ମାନେ ୱେଷ୍ଟଇଣ୍ଡିଜ୍ ସୁପରର ଯେଉଁ ଗ୍ରୁପ୍ ଷ୍ଟେଜ୍ରେ ଏମିତି ତାଙ୍କର ରୂପ ଦେଖିନଥିଲି ଭାଇ। ସୁପର ଏଇଟ୍ରେ କ'ଣ ସେ ଏମିତି ମାନେ ପାଗଳ ହେଇଗଲେ କି ତାଙ୍କୁ କି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଗେଞ୍ଜି ଦେଲା ତ ତାଙ୍କ କ୍ୟାରିବିଆନ୍ ପାୱାର ତ ଦେଖିଦେବେ ତ ଭାଇ, ଠିଆ ଠିଆ ମାରୁଥାନ୍ତି ଭାଇ। ବହୁତ କ'ଣ କହିବି, ହେଲେ ହ୍ୟାଟ୍ସଅପ୍ ସେଭଳିଆ ଟିମ୍ ଯିଏ ୱାର୍ଲଡର ଟି20 ୱାର୍ଲଡ କପ୍ ହିଷ୍ଟ୍ରିରେ 254, ଯିଏକି ହାଏଷ୍ଟ ରନ୍ ଫର୍ ଏଭର୍। ଟି20 ୱାର୍ଲଡ କପ୍ରେ ଏତେ ରନ୍ କେହି ମାରିନାହାନ୍ତି। ଆଗକୁ ହୋପ୍ କର ଇଣ୍ଡିଆ 2ଟାକୁ 2ଟା ଜିତୁ, ସେମିଫାଇନାଲ୍ ଯାଉ। ଆଉ ଯଦି ନ ଗଲା ତ ନ ଗଲା, ଆଉ ନିଜ ଘରେ ତ ଅଛନ୍ତି, ଆଉ କୁଆଡ଼େ ଯିବେ? ସେଇ ପାଖରେ ଯାଇକି ସେ ତା ଘରକୁ ଯିବ, ସେ ତା ଘରକୁ ଯିବ, ସେ ଚୁପଚାପ ହେଇକି ବସିବେ। ଏ ବି ବିରାଟ କୋହଲି, ରୋହିତ ଶର୍ମା ଥିଲେ ବୋଲି ଗୋଟେ କପ୍ ଆଣିଲେ ୱାର୍ଲଡ କପ୍ର। ଆଉ ଇଏ କାମ ନୁହଁ, ମୋତେ ଲାଗୁନାହିଁ। ତାଙ୍କର ବ୍ୟାଟିଂ ଲାଇନ୍ ଅପ୍ ଦେଖିଲା ବେଳେ କୁନ୍ଥଉଛନ୍ତି। ଇଏ କ'ଣ ୱେଷ୍ଟଇଣ୍ଡିଜ୍ ହାବୁଡ଼ରେ କ'ଣ ଖେଳିପାରିବେ? ହଁ, ଖେଳି ଖେଳି ଖେଳିଦେବେ, ଏବେ ଜିମ୍ବାୱେ ସହିତ ଖେଳିଦେବେ, ୱେଷ୍ଟଇଣ୍ଡିଜ୍ ସହିତ ଖେଳିପାରିବେ? ଇଏ ଆଜି ଇଡେନ୍ ଗାର୍ଡେନ୍ ତାଙ୍କର ଯେଉଁ ମାଡ଼ଟା ଦେଖେଇଛନ୍ତି, ଇଏ ହଗି ପକେଇବେଣି। ୱେଷ୍ଟଇଣ୍ଡିଜ୍ ଯେଉଁ ଆଜି ମାଡ଼ଟା ଦେଇଛି, ସିଏ ଆଜି ହଗି ପକେଇବେଣି ଦେଖିକି ଭାଇ, କି ମାଡ଼। ହଁ, ମାନୁଛି ଜିମ୍ବାୱେ ବୋଲିଂ ଲାଇନ୍ଟା ମାନେ ଭଲ ନାହିଁ, ତଥାପି ତ ଆମ ଇଣ୍ଡିଆ ବୋଲିଂ ଲାଇନ୍ ଭଲ ଥାଇ ତ ସାଉଥ ଆଫ୍ରିକା ମାରିଦେଲେ 190। ଆଉ ଇଡେନ୍ ଗାର୍ଡେନ୍ ସେମିତିରେ ଛୋଟ ଗ୍ରାଉଣ୍ଡ ଭାଇ, ତା ଦେହରେ ସିଏ ମାରିଦେବେ। ମୋତେ ଲାଗୁଛି ଯେ ୱେଷ୍ଟଇଣ୍ଡିଜ୍ ତା ବ୍ୟାଟିଂ ପାଇଲା, ମାରିଦେବ 270, 290 ଭାଇ। ଏମାନେ କହୁଥିଲେ, ବୋର୍ଡକାଷ୍ଟିଂରେ କହୁଥିଲେ ଇଣ୍ଡିଆ ମାରିବ 300, ଇଏ ନିମ୍ବା ଯେଉଁ କ'ଣ ନାମ୍ବିଆ କି ସେ ନେଦରଲ୍ୟାଣ୍ଡ ସହିତ 300 ମାରିବ। ମୋତେ ଲାଗୁଛି ୱେଷ୍ଟଇଣ୍ଡିଜ୍ ବାଲା ଇଣ୍ଡିଆ ସହିତ 300 ମାରିଦେବେ, ଇଏ ଦେଖିବେ 300। କ'ଣ କହିବ ମାନେ କହୁଛି, ମାନେ ମ୍ୟାଚ୍ ଦେଖିକି ମୋ ମୁଣ୍ଡ ଖରାପ ହେଇଗଲାଣି। ଟୋଟାଲି ଛାଡ଼। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ହୋପ୍ କର ଇଣ୍ଡିଆ ଜିତୁ 2ଟାକୁ 2ଟା, ଆଉ ଭଲ ନେଟ୍ ରନ୍ ରେଟ୍ରେ ଜିତୁ। ଆଜି ପାଇଁ ଏତିକି।